ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ। OSSSC ତରଫରୁ ନୂଆ ନିଯୁକ୍ତି ଆସିସାରିଛି, ସେଇଟା ହେଉଛି ଟ୍ରାଫିକ୍ କନେଷ୍ଟେବଳ, ଯେଉଁଟାକି 28 ମାର୍ଚ୍ଚ 2024 ଆବେଦନ ହେବ। 27 ମାର୍ଚ୍ଚ ଯାଏଁ, ସରି ଏପ୍ରିଲ ଯାଏଁ ଆବେଦନ ହେବ, ବୁଝିପାରିଲେ କି? ତେଣୁ ଅନଲାଇନ୍ ଆପ୍ଲିକେସନ୍ ଆପଣମାନଙ୍କର ଯେଉଁ ରହୁଛି ଆବେଦନ, ଏଇଟା OSSSC ତରଫରୁ ଏଇଟା ନିଯୁକ୍ତି ଆସିଛି, ହେଲା, ଯେଉଁଟା ଫରେଷ୍ଟର ଗାର୍ଡ଼ ହରିକା ବାହାର କରିଥିଲା, ହେଲା। ତେଣୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଟ୍ରାଫିକ୍ କନେଷ୍ଟେବଳ ନିଯୁକ୍ତି ଆସିଛି, ମାତ୍ର 26 ପୋଷ୍ଟ ଆସିଛି, ହେଲା, ବେଶୀ ନାହିଁ, 26 ହିଁ ପୋଷ୍ଟ ଆପଣମାନଙ୍କର ନିଯୁକ୍ତି ଆସିଛି। କେଟେଗୋରି ୱାଇଜ୍ ପୋଷ୍ଟ ଦେଖିଲା ବେଳକୁ ଆପଣମାନେ ଦେଖିପାରିବେ, 20 ଜେନେରାଲ, 2 SCBC, 2 SC, 4 ST, ଆଉ ଟୋଟାଲ 26 ଆପଣମାନଙ୍କର ରହିଛି। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏହାର କେମିତି କ'ଣ ରିକ୍ରୁଟମେଣ୍ଟ ପ୍ରୋସିଜର ଦେଖିଦିଅନ୍ତୁ, ହେଲା। ମେନ୍ଲି ଆପଣମାନେ +2 ପାସ୍ କରିଥିବା ଦରକାର। ତା'ପରେ ହେଉଛି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନଙ୍କର ଓଡ଼ିଆ ନଥିବ ତାହେଲେ ଆପ୍ଲାଏ କରିବେନି, ତ ଓଡ଼ିଆ ଗୋଟେ ସବଜେକ୍ଟରେ ଆପଣ ପାସ୍ କରିଥିବା ଦରକାର, ଠିକ୍ ଅଛି। ଯଦି ଆପଣମାନେ ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି ତାହେଲେ ତଥାପି ଆପଣ ଓଡ଼ିଆ ଗୋଟେ ଚାପ୍ଟର ରହିଥିବା ଦରକାର, ଯେମିତି ହେଉ, ସରି, ଗୋଟେ ସବଜେକ୍ଟ ରହିଥିବା ଦରକାର। ତେଣୁ +2 ଆପଣମାନଙ୍କର ପାସ୍ ହେଇଥିବା ଦରକାର। ଏଜ୍ ମାଗୁଛନ୍ତି, ଦେଖନ୍ତୁ 21 ରୁ 38 ବର୍ଷ, ହେଲା, ଟ୍ରାଫିକ୍ କନେଷ୍ଟେବଳ ନିଯୁକ୍ତି 21 ରୁ 38 ବର୍ଷ ବୟସ ମାଗୁଛି, ବୁଝିଲେ। ପ୍ରିଲିମ୍, ତା'ପରେ ଆପଣମାନଙ୍କ ପ୍ରଥମେ କେମିତି ହେବ, ପ୍ରିଲିମ୍ ଏକ୍ଜାମିନେସନ୍ ହେବ, ଦେଖନ୍ତୁ ଯେତିକି ଆପ୍ଲିକେସନ୍ ହେବ 9000 ରୁ ଉର୍ଦ୍ଧ ହେଲେ ଆପଣମାନଙ୍କ ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ହେବ, ଯେଉଁଟାକି ଆପଣମାନଙ୍କର OMR ମୋଡ଼୍ରେ ହେବ। ଦେଖନ୍ତୁ ଆପଣମାନଙ୍କ ରିକ୍ରୁଟମେଣ୍ଟରେ ନର୍ମାଲାଇଜେସନ୍ ଫର୍ମୁଲା ରହିଛି, ଯେମିତି ଆପଣମାନଙ୍କର SSC GDO ହରିକାରେ ନର୍ମାଲାଇଜେସନ୍ ହେଉଛି, ଏଥିରେ ମଧ୍ୟ ଆପଣମାନଙ୍କର ନର୍ମାଲାଇଜେସନ୍ ହେବ, ବୁଝିପାରିଲେ କି? ତେଣୁ ଆପଣମାନଙ୍କର ଯେଉଁ ଯେତିକି ରିଟିନ୍ ମାର୍କ ରଖିବେ ତାହାର ସେଇଟା ନର୍ମାଲାଇଜେସନ୍ ଅନୁସାରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶିତ ହେବ। ଆପଣମାନେ ଦେଖିପାରିବେ, 20 ଗୁଣ ପିଲାଙ୍କୁ, ଯେଉଁଟାକି ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ପାଇଁ ପ୍ରିଲିମ୍ ଏକ୍ଜାମିନେସନ୍ରେ ସର୍ଟଲିଷ୍ଟ କରାଯିବ। ଦେଖନ୍ତୁ ରିଟିନ୍ ଏକ୍ଜାମିନେସନ୍ ଯେଉଁଟାକି ଆପଣଙ୍କର 85 ମାର୍କର ହେବ, ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, ଆରିଥମେଟିକ୍, ଜେନେରାଲ୍ ଲାଙ୍ଗୁଏଜ୍, +2 ଷ୍ଟାଣ୍ଡାର୍ଡ଼ ଲେବୁଲ୍ ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ କ'ଣ ହେବ, 6 ଗୁଣ ପିଲାଙ୍କୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପିଲାକୁ ଡକାଯିବ। ଦେଖନ୍ତୁ ଓଡ଼ିଶା ପୋଲିସ୍ର OSAPIR ବି ଯାହା ବି ଯେତିକି ହାଇଟ୍ ମାଗୁଛି ସେମ୍ ଟୁ ସେମ୍, ହେଲା, ଦେଖିପାରୁଥିବେ। ନେକ୍ସଟ ତା'ପରେ ଦେଖନ୍ତୁ ଫିଜିକାଲ୍ ରହୁଛି 1600 ମିଟର 8 ମିନିଟ୍, ଆଉ ମହିଳାମାନଙ୍କୁ 10 ମିନିଟ୍ ରହୁଛି, ହେଲା। ତା'ପରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତେଣୁ ରିଟିନ୍ ଏକ୍ଜାମିନେସନ୍ ଆପଣମାନଙ୍କର 1/4, ହେଲା, 4 ଭୁଲ ହେଲେ ଗୋଟେ ମାର୍କ ପରେ 0.25 ଆପଣ ମାଇନସ୍ ମାର୍କିଂ ରହୁଛି, ବୁଝିପାରିଲେ ଟି? ତେଣୁ ପ୍ଲେସ୍ ଏବଂ ଡେଟ୍ ରିଟିନ୍ ଏକ୍ଜାମ୍, ଯେଉଁଟାକି ଆପଣମାନଙ୍କୁ ଜଣାଇ ଦିଆଯିବ, July-September 2024 ସୁଦ୍ଧା ଆପଣମାନଙ୍କ ରିଟିନ୍ ଏକ୍ଜାମିନେସନ୍ OSSSC ତରଫରୁ ଆପଣମାନଙ୍କର ଏକ୍ଜାମ୍ ହେବ, ବୁଝିପାରିଲେ ଟି? ତେଣୁ ଏ ଭ୍ୟାକେନ୍ସି ବଢ଼ିଆ ଆସିଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଭ୍ୟାକେନ୍ସି କମ୍ ଅଛି, କିନ୍ତୁ ହେଲେ ବି ଏକ ହାତ ଛଡ଼ା କରନ୍ତୁ ନାହିଁ, ବହୁତ ବଢ଼ିଆ ପୋଷ୍ଟ, ଟ୍ରାଫିକ୍ କନେଷ୍ଟେବଳ ପୋଷ୍ଟ, ଯେଉଁଟାକି ଆପଣମାନଙ୍କର ଭୁବନେଶ୍ୱରରେ, ଏହାର ଆପଣମାନଙ୍କ ନିଯୁକ୍ତି ବହୁତ ମିଳିବ, ଚାନ୍ସେସ୍ ରହିଛି। ତେଣୁ ଆପଣମାନେ ଜଲ୍ଦି ଏହାର ଆବେଦନ କରିନିଅନ୍ତୁ। ତେଣୁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଆବେଦନ କରିନିଅନ୍ତୁ। ଜୟ ଜଗନ୍ନାଥ।